ନମସ୍କାର ଦର୍ଶକ ବନ୍ଧୁ। ଏହି ଅଧ୍ୟାୟରେ ଆପଣମାନଙ୍କ ପାଇଁ ବିଷୟବସ୍ତୁ ରହିଛି ଶବ୍ଦର ମହତ୍ତ୍ୱ। ଆପଣମାନେ ଜାଣନ୍ତି ଯେତେବେଳେ ଆମ ସୃଷ୍ଟି ଆରମ୍ଭ ହୋଇଥିଲା, ପୃଥିବୀରେ ଯେତେବେଳେ ଜୀବଜଗତ ସୃଷ୍ଟି ହୋଇଥିଲେ, ସେତେବେଳେ କ'ଣ ହୋଇଥିଲା ନା ଜୀବମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରୁଥିଲେ। ଆପଣମାନେ ଜାଣନ୍ତି ଏବେ ବି ଦେଖିବେ ବିଭିନ୍ନ ପ୍ରକାର ଜୀବ ବିଭିନ୍ନ ପ୍ରକାର ଶବ୍ଦ ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ, ଗୋଟେ ବିଲେଇ ଆପଣ ପାଳିଛନ୍ତି, ସେ ବିଲେଇ ଯଦି ତାକୁ ଭୋକ ହେବ ସେ କ'ଣ କରିବ, ଆପଣଙ୍କ ଦେହରେ ଘଷି ହେବ ଏବଂ ଗୋଟେ ଲହରେଇକିରି ଶବ୍ଦ କରିବ। କୁକୁରଟେ ସେମିତି ଯେତେବେଳେ ତାର ଖାଇବା ଟାଇମ୍ ହେଇଯିବ, ସେ କ'ଣ କରିବ ନା ତା ନାଞ୍ଜକୁ ହଲେଇକି ଆପଣଙ୍କ ପାଖରେ ଯାଇ ଆପଣଙ୍କୁ ଚାଟି ବିଭିନ୍ନ ପ୍ରକାର ଆକ୍ସନ୍ କରିବ, କୁଁ କୁଁ ହିଁ ଶବ୍ଦ କରିବ। ଇଏ ଗଲା। ଗାଈମାନେ ଦେଖିବେ ବନ୍ଧା ହେଇଥିବେ, ତାଙ୍କୁ ଯେତେବେଳେ ଭୋକ କରିବ ସେ କ'ଣ କରିବେ, ରଡ଼ି ଛାଡ଼ିବେ, ଆମକୁ ଖାଦ୍ୟ ଦିଅ। ଏମିତି ଭାବରେ ଦେଖିବେ ମାଙ୍କଡ଼ମାନେ କ'ଣ କରୁଥିବେ, ଡାଳରୁ ଡାଳ ବୁଲିଥିବେ, ତାଙ୍କୁ ଯେଉଁ ବିପଦ ଆସିବ ସେ କ'ଣ କରିବେ, ନିଜ ନିଜ ଭିତରେ ଗୋଟେ ଶବ୍ଦର ଆଦାନ ପ୍ରଦାନ କରିବେ ଏବଂ ସେଥିରେ କ'ଣ ହେବ ନା ଅନ୍ୟ ମାଙ୍କଡ଼ମାନେ ସତର୍କ ହୋଇଯିବେ, ଜାଣିଯିବେ। ଏମିତି ଅନେକ ପ୍ରକାର ପଶୁମାନଙ୍କ ଭିତରେ ବି ଭାବର ଆଦାନ ପ୍ରଦାନ ଅଛି। ସିଂହ କ'ଣ, ବାଘ କ'ଣ, ଗରିଲା କ'ଣ, ହରିଣ କ'ଣ, ସମସ୍ତଙ୍କର କିଛି ନା କିଛି ଭାବର ଆଦାନ ପ୍ରଦାନ କରିବା ପାଇଁ ଶକ୍ତି ଅଛି। ଯେହେତୁ ମଣିଷ ଗୋଟେ ବୁଦ୍ଧିଆ ଜୀବ, ସିଏ ତା'ର ଭାବର ଆଦାନ ପ୍ରଦାନ କରିବା ପାଇଁ ସେ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହେଉଛି ଏବଂ ତାକୁ ମଧ୍ୟ ଖାତାରେ ଲେଖିପାରୁଛି, ଭାଷଣ ଆକାରରେ ଦେଇପାରୁଛି, ବିଭିନ୍ନ ଭାଷଣ ଦେଇ ବିଭିନ୍ନ ସଭା ସମିତିରେ ଲୋକମାନଙ୍କର ମନ ଜିଣିପାରୁଛି। ଏ ମଣିଷମାନଙ୍କର କଥା ନିଆରା। ଏମାନେ ବହୁତ ଉନ୍ନତ ମସ୍ତିଷ୍କ ହେଇଥିବାରୁ ଏମାନେ ଏଇ ଶବ୍ଦର ଯାଦୁରେ ଲୋକମାନଙ୍କୁ ମୋହିତ କରିଦିଅନ୍ତି। ଗୋଟେ ଧର ମନେକର ଗୋଟେ ଝିଅକୁ ଆପଣ ଭଲ ପାଉଛନ୍ତି, ଆପଣ ଯଦି ତାକୁ ଏମିତି ଡାଇରେକ୍ଟ ଯିବେ ଦୁମକିନି କହିଦେବେ ମୁଁ ତୋତେ ଭଲ ପାଉଛି କି ତୁମକୁ ଭଲ ପାଉଛି, ସେ ଆପଣଙ୍କ କଥା ଶୁଣିବ। କିନ୍ତୁ ଆପଣ ଏମିତି ଭାବରେ ତାକୁ ଶବ୍ଦର ବାଣରେ ମୁଗ୍ଧ କରିଦେବେ, ଆପଣ କିଛି ଚାକିରି କରିନଥାନ୍ତୁ କି ଆପଣଙ୍କର ସେମିତି କିଛି ଧନ ସମ୍ପତ୍ତି ନଥାଉ, ତଥାପି ସେ ମୁଗ୍ଧ ହୋଇକରି ଆପଣଙ୍କ କଥାରେ ରାଜି ହେଇଯାଉଛି। ଏପରିକି ବିବାହିତ ମହିଳାମାନେ ମଧ୍ୟ ଘର ଛାଡ଼ିକିରି ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳାଉଛନ୍ତି। କାହିଁକିନା ସେମାନେ ଶବ୍ଦର ବାଣରେ ତାକୁ ମୋହିତ କରିଦେଉଛନ୍ତି। ତାଙ୍କର ଇରାଦା ଠିକ୍ ନଥାଉ ବରଂ, କିନ୍ତୁ ଏମିତି ଦେଖିବେ ଏଇ ଶବ୍ଦର ମହତ୍ତ୍ୱ ବହୁତ ବେଶୀ। କିଛି ଦୁଇପଦ ଲୋକ ଯଦି ବାଗେଇକିରି କହିପାରିଲା, ସେ ଦୁନିଆରେ ଜିଣିପାରିଲା। ଦେଖିବେ ଏବେ ହେଉ ବା ପୂର୍ବ କାଳରେ ଗାଁ ଗହଳିରେ ସବୁ ସେତେବେଳେ ଥାନା ଫାଣ୍ଡିକି ସେମିତି କେହି ଯାଆନ୍ତିନି, କି ଥାନା ଫାଣ୍ଡି ନଥିଲା କହିଲେ ପୂର୍ବ କାଳରେ। ଯେବେଠୁ ଥାନା ଫାଣ୍ଡି ହେଲା, କିନ୍ତୁ ଥାନାକୁ ସେତେ କେସ୍ ଯାଏନି, ସେମିତି ବଡ଼ ବଡ଼ କେସ୍ ଯାଏ। କିନ୍ତୁ ଗାଁରେ ସବୁ ମୀମାଂସା ହୁଏ, ସବୁ ବୁଝାମଣା ହୁଏ। ଯେଉଁମାନେ ମାମଲତକାର ଥାଆନ୍ତି, ଟାଉଟରମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଲୋକମାନଙ୍କୁ ମୋଟିଭେଟେଡ଼ କରିଦିଅନ୍ତି। ଲୋକମାନେ ଭୁଲ କରିନଥିବେ, ତାଙ୍କୁ ଏମିତି ଭାବରେ କହିବେ ଯେ ହଁ ତୋର ଏଇଟା ଭୁଲ, ତୁ ଜୋରିମାନା ଦେବାକୁ ପଡ଼ିବ। ଭେଦା ଦେଖିବ ଗାଁରେ କୋଠର ସମ୍ପତ୍ତି ଥିବ, ତା ବାଦେ ବି ସେମାନେ ଭେଦା ଆଦାୟ କରୁଥିବେ ଲୋକଙ୍କଠୁ ନିଜର ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ। ଏଇଭଳି ଭାବରେ ଲୋକମାନଙ୍କର ବହୁତ ପ୍ରକାର କଥାର ଚାତୁରୀରେ ସେ ବିମୁଗ୍ଧ କରିଦିଅନ୍ତି। ଏ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଧର ଉଦାହରଣ ନିଅନ୍ତୁ। ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ତାଙ୍କ ପାଖରେ କେଉଁ ଧନ ସମ୍ପତ୍ତି ଥିଲା ନା ଲୋକମାନଙ୍କୁ ସେ ଧନ ଦେଇକରି ବିମୁଗ୍ଧ କରିଦେଉଥିଲେ, ନା ସେ କେଉଁ ଅଧିକା ପାଠ ପଢ଼ି ଦେଇଥିଲେ? କିନ୍ତୁ ନା, ତାଙ୍କର ବ୍ୟବହାର, ତାଙ୍କର କଥା କହିବାର ଶୈଳୀରେ ଲୋକ ମୁଗ୍ଧ ହୋଇକରି ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଅହିଂସା ନୀତିକୁ ଅବଲମ୍ବନ କରିଥିଲେ। ଏ ଅହିଂସା ନୀତି ଲୋକ ସହଜେ ବର୍ତ୍ତମାନ ଏଇନେ ଯୁଗରେ ଦେଖିବ, ଜଣଙ୍କୁ ତୁମେ ଜାବଡ଼ାଟେ ପକାଇଲେ ସେ ତୁମକୁ ଆର ଗାଲ ଦେଖାଉଛି ନା। କିନ୍ତୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଏମିତି ମୋଟିଭେଟେଡ଼ କରିଦେଇଥିଲେ ଯେ ସେ ଗୋଟେ ଗାଲକୁ ଜାବଡ଼ାଟେ ମାରିଲେ ଆଉ ଗୋଟେ ଗାଲ ଦେଖାଇ ଦେଉଥିଲେ। ଅର୍ଥାତ୍ କ'ଣ, ଶହ ଶହ ସଂଖ୍ୟାରେ ଇଂରେଜମାନେ ଲୋକମାନଙ୍କୁ ଗୁଳି ମାରୁଥିଲେ, ସେ ଛାତିକି ଦେଖାଇ ଦେଉଥିଲେ ଆମର ସ୍ୱାଧୀନ ଦରକାର। ଏଇଭଳି ଭାବରେ ଆପଣମାନେ ଜାଣନ୍ତୁ, ବୁଦ୍ଧଦେବ ହୁଅନ୍ତୁ ବା ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଏମାନଙ୍କ ପାଖରେ ସେମିତି ଧନ ନଥିଲା, କିନ୍ତୁ ଏମାନେ ଜଣେ ଜଣେ ଭଲ ମଣିଷ ଥିଲେ ଏବଂ ତାଙ୍କର କଥା କହିବାର ଶୈଳୀଟା ଭଲ ଥିଲା। ଏମିତି ଭାବରେ ଅନେକ ପ୍ରକାର ବୃକ୍ଷଲତାଙ୍କୁ ଦେଖନ୍ତୁ। ବୃକ୍ଷଲତା ମାନେ କ'ଣ କରନ୍ତି, ସେମାନଙ୍କର କିଛି ସେମାନଙ୍କର ମସ୍ତିଷ୍କ ନେଇକି ଭାବର ଆଦାନ ପ୍ରଦାନ କିଛି କରିପାରନ୍ତି ନାହିଁ। କିନ୍ତୁ ଦେଖିବେ ବୃକ୍ଷଲତା ଯଦି ଗୋଟେ ଦିଗରୁ ଧର ତା ଛାଇ ହେଉଥିବ, ଯେଉଁ ଦିଗରୁ ଖରା ହେଉଥିବ ସେ ସେଇଆଡ଼ିକି ମୁହାଁଇବ। ଯେଉଁ ଦିଗରୁ ଖୋଲା ଏରିଆ ଥିବ, ବଡ଼ ବଡ଼ ଗଛ ଦେଖିବେ, ଖରା ଯେଉଁ ପଟୁ ପଡ଼ୁଥିବ, କାରଣ ଖରାଟା ତାଙ୍କର ଦରକାର, ସେ ଜାଣନ୍ତି କେମିତି।
ଲଟା ଗଛ ମାନେ ଦେଖିବେ ଯେଉଁ ପଟେ ରଞ୍ଜା ଥିବ କି ମାଡ଼ିଆକୁ କିଛି ସାହାରା ଥିବ ସେ ସେଇପଟକୁ ପଳେଇବେ। ସେମାନଙ୍କର ବି ଜାଣିବାର ଶକ୍ତି ଅଛି ଯେ ଭାବର ଆଦାନ ପ୍ରଦାନ ଅର୍ଥ ସେମାନେ ଜାଣୁଛନ୍ତି, ସେମାନଙ୍କର ବୁଝିବାର ଶକ୍ତି ଅଛି। ଆମେ ସେଇଟା ଜାଣିପାରୁନୁ, ସେମାନେ କେମିତି ଜାଣୁଛନ୍ତି? କିନ୍ତୁ ଏମିତି ଭାବରେ ଲୋକ କଥା କହିବାର ଶୈଳୀରେ ଅନେକ ଲୋକଙ୍କୁ ଅନେକ ବିମୁଗ୍ଧ କରିଦେଉଛନ୍ତି। କଥା କହିବାର ଯୀଶୁଖ୍ରୀଷ୍ଟ ମାନେ ଏତେ ଲୋକଙ୍କୁ ଏତେ ବିମୁଗ୍ଧ କରିଦେଇଥିଲେ ଯେ ତାଙ୍କୁ ଶେଷକୁ କ'ଣ ହେଲା ନା ତାଙ୍କୁ କ୍ରୁଶବିଦ୍ଧ କରି ମାରି ଦିଆଗଲା। ସେଥିରେ ମଧ୍ୟ ସେ ଦୁଃଖ ପ୍ରକାଶ କରିନଥିଲେ। ସେ ଲୋକମାନଙ୍କ ଉପକାର ପାଇଁ ଅନେକ ନୀତିବାଣୀ ଦେଇଥିଲେ। ତେଣୁ ସେ ଯେଉଁ ଧର୍ମଗ୍ରନ୍ଥ ତାଙ୍କର ଅଛି ବାଇବେଲ, ସେଥିରେ ଅନେକ କଥା ଲେଖା ଅଛି। ଆପଣମାନେ ଯଦି କେତେବେଳେ ପଢ଼ିବେ ଜାଣିପାରିବେ। ସେମିତି ଆମର ବିଭିନ୍ନ ପ୍ରକାର ଧର୍ମର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ନୀତି ନିୟମ ଅଛି। ସେ ନୀତି ନିୟମକୁ ମାନିକିରି ଆମେ ଚଳୁଛୁ। କିନ୍ତୁ ଏଇ ଶବ୍ଦର ଚାତୁର୍ଯ୍ୟରେ ଆପଣମାନେ ଲୋକଙ୍କୁ କିଣି ଦେଇପାରିବେ। କେମିତି ଲୋକଙ୍କୁ ବୁଝେଇକିରି କହିପାରିବେ? ଯଦି ଜଣେ ନେତା ଭାଷଣ ଦେଇ କ'ଣ କରୁଛି ନା ତାର ଭୋଟକୁ ସେ ଆଦାୟ କରୁଛି, ସେ ପ୍ରକୃତରେ ତା ମନରେ କ'ଣ ଥାଏ ସେ କଥା ମୁଁ କହିପାରିବିନି। ସେ ପ୍ରକୃତରେ ଆପଣଙ୍କର ସାହାଯ୍ୟ କରିବ କି ନ କରିବ ସେଇଟା ତ ପରବର୍ତ୍ତୀ କଥା। ସେ ଆଗୁଆ ଆପଣଙ୍କୁ ଏମିତି ଭାବରେ ପ୍ରତିଶ୍ରୁତି ଦେଇଥିବେ, ଧର MLA ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ଯେଉଁଠିକି ସଭାକୁ ଯିବେ ସେମାନେ ତାଙ୍କର ଭାଷଣଟାକୁ ଆଗେ ସେ ଗୁରୁତ୍ୱ ଦେଖିବେ। ଗୋଟେ ସଭାରେ ଏତେ ଆୟୋଜନ କରାଯାଇଛି କ'ଣ ପାଇଁ? ଟିକେ ଭାଷଣ ଶୁଣି, ସେଠିକୁ ସିନେମା ହେଉଛି ନା ନାଚ ହେଉଛି ନା ଥିଏଟର ହେଉଛି ନା ଡ୍ରାମା ହେଉଛି ନା ଅପେରା ହେଉଛି, କିନ୍ତୁ ସାଧାରଣ ଟିକେ ଭାଷଣ ଶୁଣିବା ପାଇଁ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ପଳେଇ ଯାଉଛନ୍ତି। ସେତେବେଳେ କେଉଁ ଇଣ୍ଟରନେଟ୍ ଯୁଗ ନଥିଲା କି ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁଠି ଭାଷଣ ଦେବାକୁ ଆସୁଥିଲେ କୋଟି କୋଟି ସଂଖ୍ୟାରେ ଲୋକ, ସେଠି ଜାଗା ହେଉନଥିଲା। ଏମିତିକି ଦଳା ଚକଟାରେ ବି ଲୋକଙ୍କର କ୍ଷୟକ୍ଷତି ହେଉଥିଲା। ଚିନ୍ତା କରନ୍ତୁ, ଏ କଥା କହିବାର ଶୈଳୀଟା ଲୋକ ଶିଖିଲେ କେତେ? ଧର ଆପଣ ଗୋଟେ କଥା କହୁଛନ୍ତି, କହନ୍ତି ଖା ଭୁଞ୍ଜ ଗିଳି, ଅର୍ଥାତ୍ ଏକା ଅର୍ଥ, କିନ୍ତୁ ଖାଇବା, ଭୁଞ୍ଜିବା ଏବଂ ଗିଳିବା ତିନିଟା କଥା ଏକା ଅର୍ଥ ହୋଇପାରେ। କିନ୍ତୁ ଭୁଞ୍ଜିବା ଶବ୍ଦଟା ଯିଏ ବ୍ୟବହାର କରିବ ତାକୁ ଲୋକ ଭଲ ପାଇବେ, ଅନ୍ୟ ଦୁଇଟା ଶବ୍ଦକୁ ଲୋକ ଖରାପ ଭାବିବେ। ସେଇଭଳି ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି, ଆପଣ ଗୋଟେ ଝିଅକୁ ଧର ଭଲ ପାଉଛନ୍ତି, ସେ ଝିଅ କେମିତି ମାନେ ରାଜି ହେବ ଆପଣଙ୍କ ଭଲ ପାଇବାକୁ ସ୍ୱୀକାର କରିବ, ସେ ବି ଭଲ ପାଇବ। ସେଥିପାଇଁ ଆପଣଙ୍କର କଥା କହିବାର ଶୈଳୀ ଥିବା ଦରକାର। କଥା କହିବାର ଶୈଳୀ ନଥିଲେ ଆପଣ କିଛି ବି ଦୁନିଆରେ ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଆପଣ ଗୋଟେ ବଡ଼ ଅଫିସର ହେଇଥିବେ କି ଗୋଟେ କଲେକ୍ଟର ହେଇଥିବେ କି SP ହେଇଥିବେ, କିନ୍ତୁ ଗୋଟେ ଜାଗା ସ୍ପଟ୍ ଉପରକୁ ଯାଇକରି କିଛି କହିପାରୁନଥିବେ, ସେଠି ଆପଣଙ୍କୁ ଲୋକ ପସନ୍ଦ କରିବେନି। କଥା କହିବାର ଶୈଳୀ ପ୍ରତ୍ୟେକ ନେତାଙ୍କ ପାଖରେ ଅଛି, ନହେଲେ ସେ ନେତା ହେଇନଥାନ୍ତେ। କାରଣ ନେତା ଅର୍ଥ ସେ ସଭା ସମିତିରେ ଭାଷଣ ଦେବେ ଏବଂ ଲୋକମାନଙ୍କୁ ମୋଟିଭେଟେଡ଼ କରିବେ ଭୋଟ ପାଇଁ। ଠିକ୍ ସେଇଭଳି ୟାକୁ ନେଇକରି 5ଟା ନିୟମ କରାଯାଇଛି। କ'ଣ ନିୟମ ଶୁଣନ୍ତୁ। ଗୋଟେ ନିୟମ ହେଉଛି କ'ଣ, କିଏ କ'ଣ ଗୋଟେ କିଏ କହୁଛି ସେଇଟାକୁ ଗୁରୁତ୍ୱ ଦେବେନି। କିଏ କହୁଛି, କିଏ ଗୋଟେ କଥା କହିଲା, ଗୋଟେ କଥାଟା ଜଣେ କହୁଛି ସେଇଟାକୁ ଗୁରୁତ୍ୱ ଦିଅନ୍ତୁନି, କିନ୍ତୁ କିଏ କହୁଛି ସେ କଥାକୁ ସେଇଟାକୁ ଗୁରୁତ୍ୱ ଦିଅନ୍ତୁ। ଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା କ'ଣ ନା କେଉଁ ଜାଗାରେ କୁହାଯାଉଛି। ତୃତୀୟ ନିୟମ ହେଉଛି ଗୋଟେ ଏକ୍ସାଇଟେଡ଼ ହେଇକରି ଜଣେ କହିବା, ଯଦି ସେମିତି ନର୍ମାଲି କହିବ କେହି କେତେ ଶୁଣିବେନି। ଚତୁର୍ଥ ନିୟମ ହେଉଛି କ'ଣ ନା ଧ୍ୟାନର ସହିତ ଯିଏ କ'ଣ ଗୋଟେ କହୁଛି ତା କଥାଟାକୁ ଧ୍ୟାନର ସହିତ ଶୁଣିବେ ଏବଂ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେନି, ତାକୁ ଗ୍ରହଣ କରିବେ, ତାକୁ ନିଜ ଭିତରକୁ ନେବେ, ହୃଦୟଙ୍ଗମ କରିବେ ସେ କ'ଣ କହୁଛି। ପଞ୍ଚମ ନିୟମ ମାନେ କ'ଣ ନା ଭଏସ୍, ଭଲ ଭଏସ୍ରେ କହିବେ, ବୁଝେଇକିରି କହିବେ। ସେମିତି ଗୋଟେ ଭଏସ୍ ଖରାପ କରିକିରି କହିଲେ, ଏମିତି 5ଟା ନିୟମ ଅଛି। ଧର ପ୍ରଥମ ନିୟମଟା ମୁଁ ବୁଝାଉଛି ଶୁଣନ୍ତୁ ଗୋଟେ ଉଦାହରଣ ଦେଇକରି। ଯେତେବେଳେ ଜଣେ ଲୋକ କହୁଛି ନା କ'ଣ, ଧର ଆପଣଙ୍କୁ ଜଣେ ସାଧାରଣ ଲୋକ କହିବ ଯେ ଆପଣଙ୍କର ଆଉ 15 ଦିନ ନା ମାସକ ପରେ ମୃତ୍ୟୁ ହେଇଯିବ, ଆପଣ ତା କଥା ଗୁରୁତ୍ୱ ଦେବେ କି? ଯଦି ଗୋଟେ ଜ୍ୟୋତିଷ କହିବ ଯେ ଗ୍ରହ ଚକ୍ରରୁ ଆପଣଙ୍କର ଏ ମାସକ ଭିତରେ ମୃତ୍ୟୁ ହେବ, ଆପଣ ନିଶ୍ଚିନ୍ତ ଟିକେ ଗୁରୁତ୍ୱ ଦେବେ। କିନ୍ତୁ ଡାକ୍ତର ଯଦି ଆପଣଙ୍କୁ ପରୀକ୍ଷା କରି କହିବେ ଯେ ମାସକ ଅମୁକ ଏଇ ତାରିଖରେ ଆପଣଙ୍କର ମୃତ୍ୟୁ ହେଇଯିବ, ଆପଣ ନିଶ୍ଚିନ୍ତ ତା କଥାକୁ ସତ ଭାବିବେ। ଇଏ ହେଲା କ'ଣ ନା ପ୍ରଥମ ନିୟମ। ଆଉ ଗୋଟେ ଉଦାହରଣ ଦେଉଛି, ଧର ସତ କଥା, ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କର କଥାକୁ ଲୋକ ଇମ୍ପୋର୍ଟାନ୍ସ ଦେବେ। ଧର ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଦ୍ରୋଣଙ୍କୁ କେହି ପରାସ୍ତ କରିପାରୁନଥିଲେ। ଶ୍ରୀକୃଷ୍ଣ କହିଲେ ଯେ ଦ୍ରୋଣଙ୍କୁ ପରାସ୍ତ କରିବା ପାଇଁ ଗୋଟେ ମିଛର ଆଶ୍ରୟ ନେବାକୁ ପଡ଼ିବ। ସେ ମିଛର ଆଶ୍ରୟ ହେଲା କ'ଣ ନା ତାଙ୍କ ପୁଅ ମରିଯାଇଛି ବୋଲି ମିଛରେ ଗୋଟେ ହଲା କର। ସେୟା ହେଲା, କହିଲେ ଅଶ୍ୱତ୍ଥାମା ମରିଯାଇଛି। ଦ୍ରୋଣ କ'ଣ କଲେ, ସମସ୍ତିକି ପଚାରିଲେ, ସମସ୍ତେ ସେୟା କହିଲେ ନା, ସମସ୍ତଙ୍କ ସାଙ୍ଗରୁ ସତ କଥା। ଯୁଧିଷ୍ଠିରଙ୍କ ପାଖକୁ ଗଲେ, ଯୁଧିଷ୍ଠିର ବି ବୁଲେଇ ବାଙ୍କିକିରି ସେ ମିଛ କଥା କହିଲେ। ନର ବା ଗୁଞ୍ଜର ଅଶ୍ୱତ୍ଥାମା ହତ। କ'ଣ ହେଲା,
ଦ୍ରୋଣ ବର୍ତ୍ତମାନ ଇଏରେ ଥିଲେ ଦ୍ରୋଣ ସେତେବେଳକୁ କ'ଣ ନା ଗୋଟେ ଟେନସନରେ ଥିଲେ। ସିଏ ନର ବା ଗୁଞ୍ଜର ଯେଉଁ କହିଲେ ସେଇଟାକୁ ସେ ବୁଝିପାରିଲେନି। ନର ବୋଲିଟାକୁ ତାଙ୍କୁ ଭଲ ଭାବରେ ଶୁଖିଲା, କିନ୍ତୁ ଗୁଞ୍ଜରଟାକୁ ତାଙ୍କର ଭଲ ଭାବରେ ସେ ଧ୍ୟାନର ସହିତ ଏବଂ ଦୃଷ୍ଟଦ୍ୟୁମ୍ନ ତାଙ୍କୁ ମାରିଦେଲା। ଏଇଟା କ'ଣ କିଏ କହିଲା ଗୁରୁତ୍ୱ? ତେଣୁ ଯୁଧିଷ୍ଠିରଙ୍କର ସେଠି ଇମ୍ପୋର୍ଟାନ୍ସ, ସେଠି ଶ୍ରୀକୃଷ୍ଣଙ୍କର ମଧ୍ୟ ଇମ୍ପୋର୍ଟାନ୍ସ ରହିଲାନି। ତେଣୁ ଅର୍ଥାତ୍ କ'ଣ, ଜଣେ ବ୍ୟକ୍ତି ଯଦି ସେମିତି ଇମ୍ପୋର୍ଟାନ୍ସ ଲୋକ ହେଇଥିବ ତା କଥାକୁ ସମସ୍ତେ ଶୁଣିବେ। ସେକେଣ୍ଡ ନିୟମ ହେଲା କ'ଣ ନା କେଉଁ ଜାଗାରେ କହିବା। ଧର ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ତାକୁ ଡେଟ୍ ପରେ ନେଉଛନ୍ତି, ତା ସହିତ ଆପଣଙ୍କର ବାହାଘର ଫିକ୍ସ ହେଇଛି, ଡେଟ୍ରେ ନେବେ। ଡେଟ୍ରେ ନେଇ କ'ଣ ମଶାଣି ଠିକ୍ ନେଇକି ଯିବେ ନା ଡାକ୍ତରଖାନାକୁ ନେଇକି ଯିବେ? ଆପଣ ତାକୁ ସମୁଦ୍ର କୂଳକୁ ନେଇପାରିବେ, ବଡ଼ ରେଷ୍ଟୁରାଣ୍ଟକୁ ନେଇପାରିବେ, ଯେଉଁଠିକି କଥାରେ ଆପଣଙ୍କର ମହତ୍ତ୍ୱ ରହିବ। ଇଏ ହେଲା ଦ୍ୱିତୀୟ ନିୟମ। ତୃତୀୟ ନିୟମ ହେଲା ଏକ୍ସାଇଟେଡ଼ ହେଇକି କହିବା। ଧର ଗୋଟେ ସଭା ହେଉଛି, ଧର ନେତାଜୀ ସୁଭାଷ ବୋଷ ସେତେବେଳେ କହିଥିଲେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଆଚ୍ଛା କହିଲ, ସେ କହୁଛନ୍ତି ଆରେ ତୁମେ ସବୁ ରକ୍ତ ଦିଅ, ମୁଁ ଦେଖିବି ଯଦି ସ୍ୱାଧୀନତା ହେଉଛି କି ନ ହେଉଛି ଠିକ୍ ନାହିଁ। ଆପଣ ସେମିତି ବୁଝିଛନ୍ତି? ସେ କିନ୍ତୁ ଡାଇଲଗ୍ ମାରି ଏମିତି ଭାବରେ କହିଲେ, ଗୋଟେ ଆପଣ ତେଲୁଗୁ ସିନେମା ଦେଖୁଛନ୍ତି, ଯେକୌଣସି ଗୋଟେ ମୁଭି ଦେଖୁଛନ୍ତି, ଯେଉଁ ମୁଭିରେ ହିରୋ ଭଲ ଡାଇଲଗ୍ ଦେଇପାରୁଛି ସେଇଟା ସେତେ ସୁପର ହିଟ୍ ହେଉଛି। ତେଣୁ ଏଇଥିରୁ ଚିନ୍ତା କର। ଡାଇଲଗ୍ ବାଜିଟାକୁ ଲୋକ ପସନ୍ଦ କରନ୍ତି, ନିଜ ଜୀବନରେ ମଧ୍ୟ ସେ ସେଇଭଳିଆ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଲା ଦ୍ୱିତୀୟ ନିୟମ। କ'ଣ ନା ପ୍ରଥମ ନିୟମ ହେଇଥିଲା କିଏ କହୁଛି ଗୁରୁତ୍ୱ ଦିଅ। ଦ୍ୱିତୀୟ ନିୟମ କେଉଁ ଜାଗାରେ ଇମ୍ପୋର୍ଟାନ୍ସ। ଗୋଟେ ଧର ଆପଣଙ୍କ ରାସ୍ତା କଡ଼ରେ ଗୋଟେ ଜିନିଷ ବିକା ହେଉଛି, ଗୋଟେ ବଡ଼ ମଲ୍ ଭିତରେ ଗୋଟେ ଜିନିଷ ବିକା, ତା'ର ରେଟ୍ ଏକା ଜିନିଷ ରେଟ୍ ଡିଫରେଣ୍ଟ। ତୃତୀୟ ନିୟମ କ'ଣ ହେଉଛି ନା ଏକ୍ସାଇଟେଡ଼ ହେଇକି କହିବ। ଚତୁର୍ଥ ନିୟମ ହେଉଛି କ'ଣ ନା ଧ୍ୟାନର ସହିତ ଶୁଣିବ। ଗୋଟେ କ'ଣ କହୁଛି, ଧର ଜଣେ କହିଲା ଆପଣଙ୍କର ପୁଅ ମରିଯାଇଛି, ଆପଣ କ'ଣ ଧଡ଼କିନି ଯିବେ ନଈକି ଡେଇଁ ପଡ଼ିବେ। କିନ୍ତୁ ନଈକି ଡେଇଁବାକୁ ଗଲାବେଳକୁ ଆପଣ ଯେତେବେଳେ ବୁଡ଼ି ଯାଇକି ମରିଯାଉଥିବେ, ଆପଣ ଭାବିବେ ଆରେ ମୁଁ ତ ବାହା ହେଇନି, ମୋର ତ ପୁଅ ହିଁ ନାହିଁ, ମୁଁ ତ ଗୋଟେ ନପୁଂସକ, ଏମିତି ଭାବି ଯଦି ଦେଖିଲା ବେଳକୁ କ'ଣ, କିନ୍ତୁ ଆପଣ ଏକ୍ସାଇଟ୍ ହେଇକି ଧ୍ୟାନର ସହିତ ସମସ୍ତଙ୍କ କଥାକୁ ଶୁଣିବେ। ଯାହାଫଳରେ କ'ଣ ରିଆକ୍ଟ କରିବେନି ହଠାତ୍। ଗୋଟେ କଥା କିଏ କ'ଣ କହିଲା, ଆପଣଙ୍କୁ ଧର କିଏ ଗୋଟେ ବକିଲା, ଆପଣ ହଠାତ୍ ରିଆକ୍ଟ କରିବେନି। ସେ କାହିଁକି ବକିଲା, କ'ଣ ପାଇଁ ବକିଲା, ମୋର କ'ଣ ଭୁଲ। ଆପଣ ଧ୍ୟାନର ସହିତ ଶୁଣିଲା ପରେ ଆପଣ ତାକୁ ଯାହାର ଗୋଟେ ବିଚାର କରିବେ। ତାପରେ ପଞ୍ଚମ ନିୟମ ହେଲା କ'ଣ ନା ଭଏସ୍। ଆପଣ ଯଦି ଠିକ୍ ଭଏସ୍ରେ କହିବେନି, ଯେମିତି କହିଥିଲି ଖା ଭୁଞ୍ଜ ଗିଳି, ଆପଣ ଜଣଙ୍କୁ କହିବେ, ଗୋଟେ ହିନ୍ଦୀରେ ଅଛି ନାଗିନ୍ ମତ୍ ଖା। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ସେ କ'ଣ କରୁଛନ୍ତି ନା ପାନିପୁରି ଖାଉଛନ୍ତି। ସେଠି ସ୍ତ୍ରୀ ଆହୁରି ମଗେଇଲା, କହିଲା, ସ୍ୱାମୀ କହିଲେ ଯେ ନାଗିନ୍ ମତ୍ ଖା। ନାଗିନ୍ ମାନେ ନା ଗିନ୍ ମତ୍ ଖା, ମାନେ ନ ଗଣିକିରି ଖା। ନାଗିନ୍ ମତ୍ ଖା ଅର୍ଥ ନ ଗଣିକିରି ଖା ନା। ତେଣୁକରି ସିଏ ସେଥିପାଇଁ କ'ଣ ନା ଏ କଥା କହିଲେ, ସେ କହିଲେ ମୋତେ ନାଗୁଣୀ ବୋଲି କହିଲା କହିକିରି ସିଏ ସ୍ୱାମୀକି ଖରାପ ଭାବିଲେ। ଠିକ୍ ସେମିତି ପ୍ରତ୍ୟେକ ଭଏସ୍ର ଗୋଟେ ସ୍ୱତନ୍ତ୍ର ଇଏ ଅଛି, ଅର୍ଥ ଅଛି। ସେ ଅର୍ଥଟା ଯେମିତି ବୁଝା ପଡ଼ିବ ସେଇଭଳି ଭାବରେ ଆପଣ କୁହନ୍ତୁ। ତେଣୁ ଏଇଭଳି ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜୀବନରେ ଏମିତି କଥାର ଶୈଳୀଟାକୁ ଭଲ ଭାବରେ କରି ଆପଣ ଯେମିତି ହେଲେ ଜୀବନରେ ଏ ଆଲୋଚନାଟିକୁ କାମରେ ଲଗେଇବେ ଏବଂ ନିଜର ଜୀବନକୁ ସରସ ଏବଂ ସୁନ୍ଦର କରିଚାଲିବେ। ଆଜିର ଏ ଅଧ୍ୟାୟକୁ ଏଇଠି ରଖୁଛି। ଖୁବ୍ ଶୀଘ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।